ହ୍ୟାଲୋ, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରୋଜି ୱେଲକମ୍ କରୁଛୁ ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଚଟପଟା ଗସିପ ଉପରେ। କଥାରେ ଅଛି, ଫେଲିୟର ଇଜ୍ ଦ ପିଲର ଅଫ୍ ସକ୍ସେସ୍, ମାନେ ଅସଫଳତାରୁ ହିଁ ଜଣେ ସଫଳ ହେବାର ସ୍ୱାଦ ଚାଖିଥାଏ। ଏବଂ ଏହାର ବଡ଼ ଏକ୍ଜାମ୍ପଲ୍ ହେଉଛି ଗ୍ଲାମର ଦୁନିଆର ଷ୍ଟ୍ରଗଲ୍ ଲାଇଫ୍। ପ୍ରାୟତଃ ବହୁ ବ୍ୟକ୍ତି ମାନି ନିଅନ୍ତି ହାର, କିନ୍ତୁ ଏହି ହିରୋଇନ୍ଙ୍କ କଥା ଥିଲା କିଛି ନିଆରା। ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲ୍। କୁହାଯାଏ ଗ୍ଲାମରର ଝିଲମିଲ ଭରା ଦୁନିଆ ଯେକୌଣସି ବି ବ୍ୟକ୍ତିଙ୍କୁ ବଦଳାଇ ଦିଏ, କିନ୍ତୁ ଅଭିନେତ୍ରୀ ଶ୍ରୁତି ହାସନ ଏସବୁରୁ ବହୁତ ଦୂରରେ। ତାଙ୍କ କହିବା ଅନୁସାରେ ସିନେମା ତାଙ୍କୁ ମଜବୁତ କରିବାରେ ସହାୟକ ହୋଇଛି। ଏହାସହ ଶ୍ରୁତି କହିଛନ୍ତି, ପୂର୍ବେ ସେ ଯେପରି ଥିଲେ ଏବେ ବି ସେମିତି ଅଛନ୍ତି। ଯାହା କରିବା ପାଇଁ ମନକୁ ଆସେ ସେ କରନ୍ତି ଓ ତାଙ୍କ ବନ୍ଧୁମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ସମୟ ବାହାର କରିଥାନ୍ତି। ଶ୍ରୁତି କହିଛନ୍ତି, ମୁଁ 8 ବର୍ଷ ବୟସରୁ ଅଭିନୟ ଜଗତରେ ଅଛି। ଶ୍ରୁତି କ୍ୟାରିୟର ଆରମ୍ଭ କରିଥିବା ସିନେମା ଲକ୍, ଅନାନଗନା ଓ ଧୀର୍ଦ୍ଧୁ ଅସଫଳ ସାବ୍ୟସ୍ତ ହୋଇଥିଲା, କିନ୍ତୁ ଏନେଇ ସେ କେବେ ବି ଅଫସୋସ୍ କରିନାହାନ୍ତି। ନିଜ କାମକୁ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି ଶ୍ରୁତି ହାସନ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ବହୁତ ସାରା ଗୁଜବ ପରେ ଏବେ ଫିକ୍ସଡ୍ ହୋଇଯାଇଛି ହିରୋଇନ୍, ସେ ବି ଆମିର ଖାନଙ୍କର ଅପକମିଂ ଫିଲ୍ମ ଠଗସପ୍ ହିନ୍ଦୁସ୍ତାନ ପାଇଁ। ସେ ଆଉ କେହି ନୁହନ୍ତି, ବକ୍ସ ଅଫିସରେ ହିଟ୍ କରିଥିବା ଦଙ୍ଗଲର ହିରୋଇନ୍। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ଦଙ୍ଗଲରେ ଗୀତା ଫୋଗଟଙ୍କ ରୋଲ୍ କରିଥିବା ଫାତିମାଙ୍କୁ ପୁଣି ବଡ଼ ପରଦାରେ ଦେଖିବାକୁ ମିଳିବ, ତାହା ପୁଣି ମିଷ୍ଟର ପରଫେକ୍ଟ ତଥା ଦଙ୍ଗଲର ଷ୍ଟାର ଅମିର ଖାନଙ୍କ ସହ। ଅମିର ତାଙ୍କ ଅପକମିଂ ଫିଲ୍ମ ଠଗସ୍ ଅଫ୍ ହିନ୍ଦୁସ୍ତାନୀରେ ଫାତିମାଙ୍କୁ ମୁଖ୍ୟ ଭୂମିକାରେ ନେଉଥିବା ଶୁଣିବାକୁ ମିଳିଛି। ଏହା ପୂର୍ବରୁ ଏହି ଭୂମିକା ପାଇଁ କଙ୍ଗନା, ଆଲିଆ ଓ ଶ୍ରଦ୍ଧାଙ୍କ ନାମ ଶୁଣିବାକୁ ମିଳୁଥିଲା। ଏହାପରେ ବାଣୀ କପୁରଙ୍କୁ ମଧ୍ୟ ଫିଲ୍ମ ସହ ଯୋଡ଼ାଯାଇଥିଲା, ହେଲେ ଶେଷରେ ଫାତିମାଙ୍କୁ ନେବାକୁ ପ୍ରାୟତଃ ସ୍ଥିର ହୋଇସାରିଛି। ଯଦି ଏହା ସତ ହୁଏ ତେବେ ଫାତିମାଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ବି ଟାଉନ୍ରେ ନିଜକୁ ପ୍ରତିଷ୍ଠିତ କରିବାକୁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ଇଣ୍ଟରନ୍ୟାସନାଲ ପପ୍ ଷ୍ଟାର ଜଷ୍ଟିନ୍ ବିବର ଆସୁଛନ୍ତି ମାୟାନଗରୀ ମୁମ୍ବାଇକୁ ଏବଂ ଏହାର ଟିକେଟ୍ ମୂଲ୍ୟ ରହିଛି 76,000 ଟଙ୍କା। ଏହାପରେ ବି ସବୁ ଟିକେଟ୍ ହୋଇଯାଇଛି ସେଲ୍। ଆସନ୍ତୁ ଦେଖିବା ଆମର ଏହା ଉପରେ ଏକ ରିପୋର୍ଟ। ପ୍ରଖ୍ୟାତ ଅନ୍ତରାଷ୍ଟ୍ରୀୟ ପପ୍ ଷ୍ଟାର ଜଷ୍ଟିନ୍ ବିବର ମୁମ୍ବାଇର ଏକ ଷ୍ଟେଜ୍ ଶୋରେ ସାମିଲ ହେବାକୁ ଯାଉଛନ୍ତି, ଆଉ ଏହି କାର୍ଯ୍ୟକ୍ରମଟି ଆସନ୍ତା 10 ମେକୁ ଅନୁଷ୍ଠିତ ହେବାକୁ ଯାଉଛି। ସବୁଠାରୁ ବିଶେଷ କଥା ହେଲା ଯେ ଏହି କାର୍ଯ୍ୟକ୍ରମରେ ଟିକେଟ୍ର ମୂଲ୍ୟ ରହିଛି ପାଖାପାଖି 77,790 ଟଙ୍କା। ଯଦିଓ ଏକା କେବଳ VVIP କାଟାଗୋରୀଙ୍କ ପାଇଁ ଉଦ୍ଦିଷ୍ଟ, ତେବେ bookmyshow.com ସୂଚନା ମୁତାବକ ଏହି କ୍ୟାଟାଗୋରୀଙ୍କ ସମସ୍ତ ଟିକେଟ୍ ପ୍ରଥମ ଦିନରୁ ହିଁ ବିକ୍ରି ସରିଛି। ଏହି କାର୍ଯ୍ୟକ୍ରମର ସବୁଠାରୁ ଶସ୍ତା ଟିକେଟ୍ର ମୂଲ୍ୟ 4,000 ଟଙ୍କା ରଖାଯାଇଛି। ତେବେ ଗାୟକ ତଥା ସଙ୍ଗୀତକାର ଜଷ୍ଟିନ୍ ବିବର ଅନେକ ହିଟ୍ ଗୀତକୁ ମୁମ୍ବାଇର ଏହି କାର୍ଯ୍ୟକ୍ରମରେ ପରିବେଷଣ କରିବାକୁ ଯାଉଛନ୍ତି। ଆୟୋଜକ ଏହି ସଙ୍ଗୀତ କାର୍ଯ୍ୟକ୍ରମକୁ ଭାରତର ସବୁଠାରୁ ସଫଳ ତଥା ସବୁଠାରୁ ଭଲ ସଙ୍ଗୀତ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟରେ ଏହାର ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ତେବେ ଏକ ପର୍ଯ୍ୟବେକ୍ଷଣରୁ ଏହି କଥା ଜଣାପଡ଼ିଛି କି ଭାରତରେ ବିବରଙ୍କ ପାଖାପାଖି 80%ରୁ ଅଧିକ ପ୍ରଶଂସକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ମୁଁ ତ ଆପଣମାନଙ୍କ ସାଙ୍ଗରେ ଏମିତି ହିଁ ରହିବି, ବଟ୍ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଗ୍ଲାମରିୟସ୍ ନ୍ୟୁଜ୍, ସୋ ଲେଟ୍ସ ଟେକ୍ ଏ ବ୍ରେକ୍। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏହି ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ହିରୋଇନ୍ ମାନେ ମିଡିଆ ଆଗରେ ନିଜ ବୟଫ୍ରେଣ୍ଡ ମାନଙ୍କ ପାଇଁ ଆସିଥାନ୍ତି ଚର୍ଚ୍ଚାରେ। ଏବେ ପାଳି ପଡ଼ିଛି ସୋନମ କାପୁରଙ୍କର, ଲେଟ୍ ସି କେତେ ଦିନ ରହୁଛି ଏମାନଙ୍କର ସମ୍ପର୍କ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ବଲିଉଡ଼ର ଚୁଲବୁଲି ଅଭିନେତ୍ରୀ ସୋନମ କପୁର ତାଙ୍କର ବୟଫ୍ରେଣ୍ଡ କୁହାଯାଉଥିବା ଆନନ୍ଦ ଆହୁଜାଙ୍କ ସହ ନଜର ଆସୁଛନ୍ତି। ଏବେ ଇନ୍ଷ୍ଟାଗ୍ରାମରେ ସୋନମ ଆନନ୍ଦଙ୍କ ସହିତ ଥିବା ଏକ ଭିଡ଼ିଓ ସେୟାର କରି ଚର୍ଚ୍ଚାକୁ ଆସିଛନ୍ତି। ଭିଡ଼ିଓରେ ସୋନମଙ୍କୁ ସ୍ମାଇଲ୍ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓର କ୍ୟାପସନ୍ରେ ସୋନମ ହର୍ ଚିଜ୍ ଆଚ୍ଛେ ହୋଗି ବୋଲି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।
करण सिंह गोवर कर बर्थडे रे ब्लैक ब्यूटी बिपाशा सेलिब्रेट करिसेंती से भी एक पार्टी अरेंजमेंट करी तबे कोन थिला एही पार्टी रो विशेषत्व आसंतु देखिबा हमर एही विजुअल लव बर्ड्स बिपाशा बसु और करण सिंह गोबर मध्य केते भल पाइबा अच्छे से फैन मानू देखा भूलती ना आज करण का जन्मदिन थे गत राति बिपाशा यह धूमधाम से सेलिब्रेट करते करण पार्टी फोटो को इंस्टाग्राम सेयार कर बिपाशा प्रति भल पाइबा देखाई पार्टी को बिपाशा अति निकट बंधु मानक डाकि करण पार्टी एक स्वतंत्र टी सर्ट पिंधि जन्मदिन केक् बहुत स्पेशल रिपोर्ट मेट्रो टीवी आमर फिल्मी दुनिया सफर को एज रखिया पाई नेक्स्ट टाइम बॉलीवुड इंडस्ट्री रो किछ इंटरेस्टिंग टॉपिक्स हम पुनी आसीबी टिल देन टेक केयर गुड बाय एंड कीप वाचिंग आवर शो।